ଜାରି ରହିଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋଷାଣୀ ଜାତ ଏବଂ ଦେବୀ ସଭା ଚାଲିଛି ସିଂହଦ୍ୱାରରେ ଏବଂ ଯେହେତୁ ମହାଦୀପ ଉଠିସାରିଛି ଗୋଟିଏ ପରେ ଗୋଟିଏ ମେଢ଼ ଯେଉଁମାନେ ରହିଥିଲେ ମୃଣ୍ମୟୀ ଗୋଷାଣୀ ମୂର୍ତ୍ତି କୁହନ୍ତୁ ବା ନାଗାମୂର୍ତ୍ତି କୁହନ୍ତୁ ସମ୍ପାତି ହାଡ଼ିଆ ଭୂତ ଏବଂ ଅନ୍ୟାନ୍ୟ ଯେଉଁ ମୂର୍ତ୍ତି ଗୁଡ଼ିକ ରୁହନ୍ତୁ ଯେଉଁଗୁଡ଼ିକ ବିଭିନ୍ନ ଜାଗା ଘରେ ବିଭିନ୍ନ ସାହିରେ ପୂଜିତ ହେଉଥିଲେ ସେମାନଙ୍କୁ ଆଜି ମେଲାଣି ଦିଆଯାଉଛି ଏବଂ ଆଜି ମୁଁ ଶ୍ରୀକ୍ଷେତ୍ରର ଅନନ୍ୟ ଦୁଇଟି ମୂର୍ତ୍ତି ବା ମେଢ଼କୁ ଦେଖେଇବି। ଗୋଟିଏ ହେଲା, ଇଏ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ନାଗା ପରମ୍ପରା, ଯିଏକି ସିଦ୍ଧ ମହାବୀର ନାଗା କମିଟି ତରଫରୁ ପ୍ରତିଷ୍ଠା ହୋଇଛି। ଏବଂ ଆଉ ଗୋଟିଏ ଦେଖେଇବି ଅନ୍ୟପଟରେ, ଗୋଟିଏ ହାଡ଼ିଆ ଭୂତ ଯାହାକି ଅନନ୍ୟ ପରମ୍ପରା ରହିଛି, ଇଏ ସାହି ଭିତରେ ନିଜ ଘରେ ପୂଜା ପାଇଥାଏ ଏହି ସମୟରେ, ଅଶ୍ୱିନ ମାସର ଏହି ପୂଜା ସମୟରେ। ତେବେ ନିଶ୍ଚିତ ଭାବରେ ପ୍ରଥମେ ଯେଉଁ ନାଗା ପରମ୍ପରା କଥା ଯଦି କହୁଛେ, ଶୌର୍ଯ୍ୟ ଏବଂ ବୀର୍ଯ୍ୟର ପ୍ରତୀକ ହେଲେ ନାଗା। ଅନେକ ଦିନରୁ ଶ୍ରୀମନ୍ଦିରକୁ ଶ୍ରୀକ୍ଷେତ୍ରରୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ଯେଉଁ ନାଗା ସାଧୁମାନେ ରକ୍ଷା କରୁଥିଲେ ଏବଂ ବିଭିନ୍ନ ସାଜସଜ୍ଜାରେ ଯୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରୁଥିଲେ, ସେହିମାନଙ୍କ ସ୍ୱରୂପ ଭାବରେ ଏ ନାଗା ପୂଜା ପରମ୍ପରା। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା, ଯେଉଁ ଯୁବକମାନେ ବା ଯେଉଁ କମିଟି ଏହାକୁ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କେମିତି କ'ଣ ମାହୋଲ ରହିଛି, ଏବଂ ପରେ ମଧ୍ୟ ହାଡ଼ିଆ ଭୂତ ବିଷୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତେବେ ଆରମ୍ଭ କରିବା ଆମ ସହିତ କିଛି ଯେଉଁମାନେ ରହିଛନ୍ତି କମିଟିର ସଦସ୍ୟ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନାଗା ପରମ୍ପରା ପୁରୀର ଅନନ୍ୟ ପ୍ରାଚୀନ ପରମ୍ପରା ଏବଂ ଶୌର୍ଯ୍ୟ ଓ ବୀର୍ଯ୍ୟର ପ୍ରତୀକ ନାଗା। ଯେତେବେଳେ ଆପଣମାନେ ଏଇ ନାଗାକୁ ପ୍ରସ୍ତୁତ କରିଛନ୍ତି, କେମିତି ଉତ୍ସବ ଥିଲା, କେମିତି ମାହୋଲ ଥିଲା, କେମିତି ପୂଜା ପଦ୍ଧତି ଥିଲା ଏବଂ କ'ଣ କ'ଣ ସବୁ ଆପଣମାନଙ୍କର ସେଠି ଯୋଜନା ଥିଲା, ସ୍ୱତନ୍ତ୍ରତା ଥିଲା? ଦେଖନ୍ତୁ, ପୁରୀ ସହରର ଐତିହ୍ୟ ପରମ୍ପରା ଓ ନାଗା ପରମ୍ପରା ହେଉଛି ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ। ପୁରୀ ସହରର ଜାଗା ଆଖେଡ଼ାକୁ ନେଇକି ଏ ନାଗା ପରମ୍ପରା ଜଡ଼ିତ, ମନ୍ଦିର ସହିତ ସଂଶ୍ଲିଷ୍ଟ ଏ ଜାଗା ପରମ୍ପରା। ମନ୍ଦିରକୁ ଯେତେବେଳେ ସୁରକ୍ଷା ଦେଉଥିଲେ ଏଇ ପୁରୀ ସହରର ପହିଲମାନମାନେ, ଯେତେବେଳେ ମନ୍ଦିରକୁ ସୁରକ୍ଷିତ ଦେଉଥିଲେ, ଆଜି ଏଇ ଯେଉଁ ଭସାଣୀ ଯାତ୍ରା, ଆଜି ଗୋଷାଣୀମାନଙ୍କର ଭସାଣୀ ଯାତ୍ରା, ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାରଠାରେ ଯେଉଁ ଭସାଣୀ ଯାତ୍ରାର ଆୟୋଜନ କରାଯାଇଛି, ଆଜି ଏଇ ନାଗା ପରମ୍ପରାକୁ ନେଇ ସାରା ପୁରୀ ସହରର ପ୍ରତ୍ୟେକ ଯେଉଁ ସାତସାହି ଗଳିକନ୍ଦି ଅଛି, ପ୍ରତ୍ୟେକ ଗଳିକନ୍ଦିରୁ ମଧ୍ୟ ନାଗା ଆସୁଛନ୍ତି। କାରଣ ଏ ନାଗା ହେଉଛନ୍ତି ଜଡ଼ିତ ପୁରୀର ମନ୍ଦିର ସହିତ ଜଡ଼ିତ। ଏଠି ପୁରୀର ପହିଲମାନ ଯେଉଁମାନେ ଥିଲେ ସେତେବେଳେ ପହିଲମାନଙ୍କୁ ନେଇକି, ମନ୍ଦିରର ସୁରକ୍ଷାକୁ ନେଇକି ନାଗା ପରମ୍ପରା ସହିତ ଜଡ଼ିତ ଅଛନ୍ତି ମନ୍ଦିର। ତେଣୁକରି ନାଗା ଗୋଟେ ଅନନ୍ୟ ପରମ୍ପରା। ନାଗା ଆପଣ ସାରା ଓଡ଼ିଶା ସାରା ଆପଣ ଦେଖନ୍ତୁ, ସବୁ ଜାଗାରେ ଭସାଣୀ ମହୋତ୍ସବ ହେଉଛି, କିନ୍ତୁ ପୁରୀ ସହରର ଭସାଣୀ ମହୋତ୍ସବରେ ଗୋଟେ ଅଲଗା ପ୍ରକାର କଥା। ଏଠି ଆପଣଙ୍କର ବର୍ଷରୁ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ସେଠି କ'ଣ କ'ଣ ମାନେ କେମିତି ପ୍ରସ୍ତୁତ? ଦେଖନ୍ତୁ, ପୁରୀ ସହରରେ ନାଗା ପରମ୍ପରା ହେଉଛି ଶହ ଶହ ବର୍ଷର ପରମ୍ପରା। ପୁରୀ ମନ୍ଦିର ସହିତ ସଂଶ୍ଲିଷ୍ଟ ହେଉଛନ୍ତି ନାଗା ପରମ୍ପରା, ନାଗା ସହିତ ଜଡ଼ିତ। ଆପଣଙ୍କର ଗୋଷାଣୀ ଯାତ୍ରା ହୁଏ ଏଠି, ଆପଣଙ୍କର ମା' ଦୁର୍ଗାଙ୍କର ମେଢ଼ ଏଠି ବସନ୍ତି, ଏଠି ଗୋଷାଣୀ ଯାତ୍ରା ହୁଅନ୍ତି, ଏଠି ଗୋଷାଣୀମାନେ ଆସନ୍ତି, ମାଆଙ୍କର ଗୋଷାଣୀମାନଙ୍କର ଯାତ୍ରା ଏଇଟା। ଗୋଷାଣୀଙ୍କ ଯାତ୍ରାରେ ଏଠି ନାଗା ପ୍ରତ୍ୟେକ ସାହିରୁ ମଧ୍ୟ ନାଗା ଆସନ୍ତି, ନାଗା ମଧ୍ୟ ଏଠି ଏକାଠି ହୁଅନ୍ତି, ପ୍ରତ୍ୟେକ ସାହି ଗଳି କହନ୍ତି, ପ୍ରତ୍ୟେକ ଜାଗା ଆଖେଡ଼ାରୁ ନାଗା ଆସନ୍ତି, ନାଗାମାନେ ଏଠି ଏକାଠି ହୁଅନ୍ତି, ଏକାଠି ହେଇ ଗୋଟେ ମହାମିଳନ ସୃଷ୍ଟି ହୁଏ ଏଠି। ତେଣୁକରି ଏଇଟା ଗୋଟେ ଅନନ୍ୟ ପରମ୍ପରା। ଆଜ୍ଞା, ଏଇଟା ଜଣେ ମହାମିଳନର ପରମ୍ପରା। ମହାଦେବୀ ଏଠି ଆଜି ଧରାବତରଣ କରିଛନ୍ତି। ମହାଦେବୀ, ଆପଣ ଅର୍ଗସ ନ୍ୟୁଜ୍ ଚ୍ୟାନେଲରେ, ମୁଁ ଆଜି ଶ୍ରୀକ୍ଷେତ୍ରରୁ ସିଂହଦ୍ୱାରରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇ ଭସାଣୀ ଯାତ୍ରାରେ, ଏଇ ଗୋଷାଣୀ ଯାତ୍ରାରେ ଆପଣଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଇଏ ଗୋଟେ ଅନନ୍ୟ ପରମ୍ପରା, ଆମ ନାଗା ପରମ୍ପରା। ଆଜି ମଧ୍ୟ ଆମ ଅଞ୍ଚଳରୁ, ସିଦ୍ଧ ମହାବୀର ଅଞ୍ଚଳରୁ ମଧ୍ୟ ନାଗା ଆସୁଛନ୍ତି। ପୁରୀ ସହର ଯେମିତି ବିଭିନ୍ନ ଅଞ୍ଚଳରୁ ନାଗା ଆସୁଛନ୍ତି, ସିଦ୍ଧ ମହାବୀର ଅଞ୍ଚଳରୁ ମଧ୍ୟ ନାଗା ଆସୁଛନ୍ତି। ନାଗା ଗୋଟେ ମନ୍ଦିର ସହିତ, ପୁରୀର ଜାଗା ଆଖେଡ଼ା ସହିତ ଜଡ଼ିତ ଏ ନାଗା ପରମ୍ପରା। ତେଣୁକରି ଇଏ ଗୋଟେ ଅନନ୍ୟ ପରମ୍ପରା, ମହାପ୍ରଭୁଙ୍କର ଲୀଳା। ଇଏ ମହାଜଗନ୍ନାଥ ଶ୍ରୀକ୍ଷେତ୍ର କ୍ଷେତ୍ର, ଏଇଟା ଶଙ୍ଖ କ୍ଷେତ୍ର। ଆଜ୍ଞା, ଏଇଟା ଗୋଟେ ଅଲଗା ଏଠି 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 ଅନନ୍ୟ ପରମ୍ପରା। ଏଠି ଗୋଷାଣୀ ଯାତ୍ରା ସାଙ୍ଗରେ ନାଗାମାନେ ମିଳନ ହୁଅନ୍ତି, ଏବଂ ନାଗା ଜାଗା ଆଖେଡ଼ା ସହିତ ଜଡ଼ିତ। ଜାଗା ଆଖେଡ଼ାର ଯେଉଁ ପହିଲମାନ ଯେଉଁମାନେ ମନ୍ଦିରକୁ ସୁରକ୍ଷା ଦିଅନ୍ତି, ତାକୁ ନେଇକି ଏ ପରମ୍ପରା। ନିଶ୍ଚିତ ଭାବରେ ଏଇଟା ଜାଗା ଆଖେଡ଼ା ମନ୍ଦିରର ସୁରକ୍ଷାକୁ ନେଇକି ନାଗାମାନେ ପ୍ରସ୍ତୁତ ହୋଇଥିଲେ ସେତେବେଳେ, ନାଗାମାନଙ୍କୁ ନେଇକି ଆଜି ନାଗାର ପରମ୍ପରା। ଭାବରେ ଇଏ ଥିଲେ ଅମରେନ୍ଦ୍ର ପାଇକରାୟ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଆପଣଙ୍କ ପାଖରେ, ଯେ ନାଗା ପରମ୍ପରା ଯେଉଁ ରହିଛି ପୁରୀର। ଏବଂ ଆଉ ଗୋଟିଏ କଥା ମୁଁ ଯେଉଁ କହୁଥିଲି ଦେଖେଇବି ବୋଲି, ଆମେ ପୂର୍ବରୁ ମଧ୍ୟ
ଦେଖେଇଥିଲୁ ଏ ଦୃଶ୍ୟ ଗତ ବର୍ଷ ମଧ୍ୟ ଯେ ହାଡ଼ିଆ ଭୂତ ଏବଂ ଆପଣମାନେ ଇଏ ଦେଖିପାରୁଥିବେ ଇଏ ମୂର୍ତ୍ତିକୁ ଯେତେବେଳେ ଆପଣମାନେ ଦେଖିବେ ଯେ କେହି ବି ଦେଖିବେ ଅଦ୍ଭୁତ ଲାଗିବ ଆଶ୍ଚର୍ଯ୍ୟ ଲାଗିବ ଇଏ ପୁଣି କେଉଁ ପରମ୍ପରା ଏବଂ ଇଏ ପୁଣି ହାଡ଼ିଆ ଭୂତ ବୋଲି ଏହାର ନାଁ କାହିଁକି ପୂଜା ପାଆନ୍ତି ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ତେବେ ସିଧାସଳଖ ଭାବରେ ଆମେ ଆଲୋଚନା କରିବାକୁ କାହିଁକି ପୂଜା କରନ୍ତି ଘରେ ପୁଣି କାହିଁକି ପୂଜା ହୁଏ ପୁଣି ଏଇ ଆଶ୍ୱିନ ମାସ ସମୟରେ କାହିଁକି ପୂଜା ହୁଏ ସବିଶେଷ ଭାବରେ କହିବେ ଯିଏ ପୂଜା କରନ୍ତି ତାଙ୍କ ଜେଜେଙ୍କ ଅମଳରୁ ବୋଧହୁଏ ଇଏ ପୂଜା ହୋଇଆସୁଛି ଏବଂ କାହିଁକି ପୂଜା ହେଲା କେମିତି ପୂଜା ହେଲା ସବିଶେଷ ଭାବରେ କହିବେ ଆଜ୍ଞା ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବୁ ମୁଁ ଆଜ୍ଞା ଆଦିତ୍ୟ ନାରାୟଣ ସାହୁ ଘର ହେଉଛି ହଚଣ୍ଡି ସାହି ନାଗା ପାଖରେ ହାଡ଼ିଆ ଭୂତ ଇଏ ଗୋଟେ ଅଦ୍ଭୁତ ଲାଗେ ଆଶ୍ଚର୍ଯ୍ୟ ଲାଗେ ଭୂତ ପୂଜା ପାଇବାର କେଉଁଠି ବି ଦେଖିବାକୁ ମିଳେନି ଆଜ୍ଞା କ'ଣ ଟିକେ କହିଦିଅନ୍ତୁ ଟିକେ ଭୂତ ପୂଜା କରିବାର କିଛି ବଡ଼ କଥା ତ ନୁହଁ ଯେମାନେ ଯେପରି ଚଣ୍ଡୀ ପୂଜା କରାଯାଏ ଦୁର୍ଗା ପୂଜା ସମୟରେ ମାଆଙ୍କୁ ଆରାଧନା କରାଯାଏ ବିଭିନ୍ନ ପ୍ରକାର ସବୁ ମାଆଙ୍କର ପାର୍ଶ୍ୱ ଦେବାଦେବୀ ରହନ୍ତି ଚଣ୍ଡୀ ଚାମୁଣ୍ଡା ପିଶାଚ ସବୁ ରହନ୍ତି ଆମେ ବି ସେମିତିଆ ଗୋଟେ ଭୂତ ପୂଜା କରୁଛୁ ଭୂତ ତ ନୁହଁ ଆମ ଘରର ଦେବତା କହିଲେ ଜଣେ ନାଁ ତାର ଲୋକ ଦେଇଛନ୍ତି ଭୂତ ସେ କାହାଣୀ ଟିକେ ଜଣାନ୍ତୁ ଯେବେ ପୂଜା ଆରମ୍ଭ ହେଲା କେମିତି ପୂଜା ଆରମ୍ଭ ହେଲା ଘରେ ପୂଜା ହେଲା ଆଜ୍ଞା ପୂଜା ଆରମ୍ଭ ହେବାର ତ ଆଜ୍ଞା କହିହେବନି ଯେହେତୁ କହିବା ଲୋକ କେହି ନାହାନ୍ତି ଆଉ ବାକି ରହିଲା ଚାରି ପୁରୁଷ ହେଇଗଲା ଏଇ ପୂଜା ମୋତେ ମିଶେଇକି ଆଉ ଘର ଲୋକ ତ କରି ଆସିଛନ୍ତି ଯେଉଁ ନିୟମ ନିଷ୍ଠାରେ ସେମାନେ କରୁଥିଲେ ମୋତେ ପିଲାବେଳୁ ଦେଖି ଦେଖି ସେମାନେ ପଛରେ କିଛି ଗୋଟେ କାହାଣୀ ଅଛି ଆମେ ମଧ୍ୟ ଶୁଣିଥିଲୁ ଯେ କିଛି ଗୋଟେ ଅଦ୍ଭୁତ ଫିଲ୍ ହେଉଥିଲା ଘରେ ତା ପରଟା ଲୋକ ଯେଉଁ କୁହନ୍ତି ମାନେ ସ୍ପିରିଟ୍ ଥାଏ କିଛିଟା ଗୁଡ୍ ସ୍ପିରିଟ୍ ଥାଏ କିଛିଟା ବ୍ୟାଡ୍ ସ୍ପିରିଟ୍ ଥାଏ ଆମର ଯେଉଁଟା ଅଛି କେବେ ତ କାହାର କ୍ଷତି କରିନି ସିଏ ଆମେ ତାକୁ ଯେତେ ଖୁସିରେ ଡାକୁ ସେତେ ଖୁସିରେ ବି ବିଦାୟ କରିବାକୁ ଚେଷ୍ଟା କରୁ ଆଉ ଗୁଡ୍ ସ୍ପିରିଟ୍ ତ ଯେହେତୁ ଆମର ଘରେ ପୂଜା ପାଉଛି ଆଉ ତା ପାଇଁକା କ'ଣ କହିବୁ ଆଉ ତାଙ୍କର ତ ଯେଭଳି ଆମର ସବୁ ଦୁର୍ଗା ମୂର୍ତ୍ତିମାନଙ୍କର ନିୟମ ନିଷ୍ଠାରେ ପୂଜା ଶଙ୍କୁଡ଼ି ଭୋଗ ଶୀତଳ ଭୋଗ ବାକି ସବୁ ଯେମିତି ସମସ୍ତଙ୍କର ପୂଜା ରହୁଛି ଆମର ବି ସେଇ ନିୟମ ନିଷ୍ଠାରେ ପୂଜା ରହୁଛି ସବୁତକ ତିଆରିର ବିଧି କେମିତି ଥାଏ ପୂଜାର ବିଧି କେମିତି ଥାଏ କିଏ ପୂଜା କରନ୍ତି ପୂଜା ତ ଆମର ଘର ଭାଇନା ଅଛନ୍ତି ସିଏ ସବୁବେଳେ ରଖାହେଇଛି ଜଣଙ୍କୁ ସିଏ ସବୁବେଳେ ପୂଜା କରନ୍ତି ବାକି ରହିଲା ମୂର୍ତ୍ତି କାରିଗର ମୂର୍ତ୍ତି କାରିଗର ହେଉଛି ଯେଉଁ ଆମର ଜିତୁ ମହାରଣା ଜିତୁ ମହାରଣା ବାଲିସାହିରେ ଅଛନ୍ତି ତାଙ୍କ ଆମର ଯେମିତି ମୂର୍ତ୍ତି ବସିବା ଅଛି ପୁରାତନ କଥାରେ ତାଙ୍କ ଘର ଲୋକ ବି ସେଭଳି ମୂର୍ତ୍ତି କାରିଗର ତାଙ୍କ ବାପା ଜେଜେବାପା ବର୍ତ୍ତମାନ ତାଙ୍କ ପୁଅ ଜିତୁ କାମ କରୁଛନ୍ତି ତାଙ୍କର ପିଢ଼ି ପରେ ପିଢ଼ି ସେଇ ମୂର୍ତ୍ତି କାମ କରି ଆସୁଛନ୍ତି ଆମର ବି ପିଢ଼ି ପରେ ପିଢ଼ି ଚାଲିଛି ସେହି ପୂଜା ହେଇଚାଲିଛି ପ୍ରତିକ୍ରିୟା ଥିଲା ଯେ ହାଡ଼ିଆ ଭୂତ ଆଉ ଥରେ ଆପଣଙ୍କୁ ଚିତ୍ର ଟିକେ ଦେଖେଇବି ଯେହେତୁ ମେଲାଣି ନେବାକୁ ଯାଉଛନ୍ତି ଅନ୍ୟ ଗୋଷାଣୀ ମୂର୍ତ୍ତି ସହିତ ହାଡ଼ିଆ ଭୂତର ଇଏ ଥିଲା ପରମ୍ପରା ଆମ ସହିତ ଅଛନ୍ତି ଶ୍ୟାମ ସେନାପତି ଯିଏକି ସଂସ୍କୃତି ପ୍ରେମୀ ଏଠିକାର ଏବଂ ଆଜ୍ଞା ଆଜି ଏଠି ଏତେ ବଡ଼ ଯାତ୍ରା ଆପଣ ମଧ୍ୟ ହୋଷ୍ଟ କରୁଥିଲେ ଆମେ ଦେଖୁଥିଲୁ ପରିଚାଳନା କରୁଥିଲେ ଯେଉଁ ଗୋଷାଣୀ ଭଜନ ସମାରୋହ ରହିଥିଲା କେମିତି କ'ଣ ମାହୋଲକୁ ଦେଖୁଛନ୍ତି ଏବଂ ଏଇ ଯେଉଁ ଅନନ୍ୟ ପରମ୍ପରା ବିଷୟରେ ଟିକେ କହିବେ ନାଇଁ ନାଇଁ ନିଶ୍ଚିତ ଭାବେ ଇଏ ତ ଆମର ପରମ୍ପରା ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା ସବୁଠି ଆମେ ଦେଖିଛେ ଦେବୀ ଜାତ କିନ୍ତୁ ଏଠି ଗୋଟେ ପରମ୍ପରା ରହିଛି ଗୋଷାଣୀ ଜାତ ଗୋଷାଣୀ ପରମ୍ପରା ଏଠି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଏଇଟା ଦେବୀ ମେଳଣ ମାନେ ଦେବୀ ମାନେ ମଣ୍ଡପ ହଁ ଦେବୀମାନେ ଏକାଠି ହୁଅନ୍ତି ଏଠି ଦେବୀ ଖାଲି ଦେବୀ ପୂଜା ପାଆନ୍ତିନି ଏଠି ନାଗା ମଧ୍ୟ ପୂଜା ପାଏ ଏଠି ବୁଢ଼ାବୁଢ଼ୀଙ୍କ ସମ୍ମାନ ଦେଇ ବୁଢ଼ାବୁଢ଼ୀ ମଧ୍ୟ ପୂଜା ପାଆନ୍ତି ଏଠି ସମ୍ପାଦି ଚଢ଼େଇ ମଧ୍ୟ ପୂଜା ପାଏ ଏଠି ଅନନ୍ୟ ପରମ୍ପରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାଦୀପ ଉଠିବ ମହାଦୀପ ଦର୍ଶନ କରି ଦେବୀମାନେ ବିସର୍ଜନ ଅଭିମୁଖେ ଯିବେ ଏହା ଏକ ଅନନ୍ୟ ନିଆରା ପରମ୍ପରା କାରଣ ଏଠି ସ୍ୱୟଂ ଜଗନ୍ନାଥ ମଧ୍ୟ ଦକ୍ଷିଣକାଳୀ ଭାବରେ ପୂଜା ପାଆନ୍ତି କାରଣ ଦକ୍ଷିଣକାଳୀଙ୍କର ସିନ୍ଦୁର ଲଗେଇଲେ ରୋଷଘରେ ସୁଆରମାନେ ପ୍ରବେଶ କରନ୍ତି କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା କାରଣ ଏଠି ଯେଉଁ ଗୋଷାଣୀ ପରମ୍ପରା ସବୁଠି ଅନ୍ୟାନ୍ୟ ପରମ୍ପରା ଥିଲେ ମଧ୍ୟ ଏଠି ଗୋଟେ ଗୋଷାଣୀ ଭାବରେ ଦେବୀମାନେ ପୂଜା ପାଆନ୍ତି ଏବଂ ବହୁତ ସାହି ଗଳିକନ୍ଦିରେ ବିଭିନ୍ନ ନାମରେ ଯେଉଁ ଦେବୀମାନେ ପୂଜା ପାଆନ୍ତି ଭକ୍ତମାନେ ଶ୍ରୀକ୍ଷେତ୍ରବାସୀମାନେ ହୁଅନ୍ତୁ ଓଡ଼ିଶାବାସୀ ହୁଅନ୍ତୁ ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ ସେମାନେ ସାହି ଗଳିକନ୍ଦିକି ଯାଇପାରନ୍ତି ନାହିଁ ଏଠି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଏକାଠି ହୋଇକି ଗୋଟେ ସବୁ ଦେବୀମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି ବହୁତ ବହୁତ ଧନ୍ୟବାଦ ଭାବରେ ଇଏ ଶୁଣୁଥିଲେ ଆପଣ
ଯେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରାର କଥା, ନାଗା ପରମ୍ପରାର କଥା ଏବଂ ଆଡ଼ିଆ ଭୂତର କଥା, ଦୁଇଟି ଯେଉଁ ବଳିଷ୍ଠ ଯେଉଁ ପୂଜାକୁ ମୁଁ ଦେଖେଇଲି ବା ବଳିଷ୍ଠ ପରମ୍ପରାକୁ ମୁଁ ଦେଖେଇଲି ଗୋଷାଣୀ ଏବଂ ମୂର୍ତ୍ତି ସହିତ, ଇଏ ଯେଉଁ ମୂର୍ତ୍ତି ରହିଛି ଯେମିତି କହୁଥିଲେ ଯେ ଏଠି ନାଗା ପୂଜା ପାଆନ୍ତି, ଏଠି ସମ୍ପାତି ପୂଜା ପାଏ, ଏଠି ବୁଢ଼ାବୁଢ଼ୀଙ୍କୁ ସମ୍ମାନ ଦିଆଯାଏ, ତେଣୁ ବିଭିନ୍ନ ପରମ୍ପରାକୁ ନେଇକି ଏଠି ଯେତେବେଳେ ପୂଜା ହୁଏ ସମସ୍ତେ ଆସିକି ସିଂହଦ୍ୱାରରେ ମଧ୍ୟ ଏକାଠି ହୋଇଥାନ୍ତି। ଅନ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ପ୍ରତିକ୍ରିୟା ମଧ୍ୟ ନେବା, କେମିତି ମାହୋଲ ଥିଲା, କ'ଣ ଥିଲା ଏବଂ କେତେ ଖୁସି ଥିଲେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ। ମେଲାଣି ଯେହେତୁ ମାଆଙ୍କୁ ଦିଆଯାଉଛି ଶେଷ ଦିନରେ କେତେ ଉତ୍ସାହ ଥିଲା ଦେଖିକି ଆଜି ଆସିଛୁ, ସବୁବେଳେ ଆସୁ କଟକଠୁ ଆମର ପୁରୀ ବହୁତ ଆଜ୍ଞା ପ୍ରସିଦ୍ଧ, ଦେଖନ୍ତୁ ଆଜ୍ଞା କେତେ ପ୍ରସିଦ୍ଧ ଠାକୁରାଣୀ ସବୁଆଡ଼େ, କେତେ ଗହଳି ଜନମୟ ଆଜି ପୁରୀ ସହର। ଏତିକି ଆଜ୍ଞା ଧନ୍ୟବାଦ ଆଜ୍ଞା ଆଜ୍ଞା ଅର୍ଗସ୍ ଟିଭିକି ଅନ୍ୟ ଧନ୍ୟବାଦ ଦେଉଛୁ ଆମେ, ଯେହେତୁ ଆମର ଏଠି ଯେଉଁ ଭସାଣୀ ଚାଲିଛି ସେଥିପାଇଁକା ଆମେ ବହୁତ ଗର୍ବିତ, ଆମେ ପୁରୀ ଲୋକ ହିସାବରେ ବହୁତ ଗର୍ବିତ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। କେଉଁଠି ନା କେଉଁଠି ପୁରୀର ଯେଉଁ ପରମ୍ପରା ରହିଛି ଟିକେ ଅନନ୍ୟ ରହିଛି, ବିଭିନ୍ନତା ଯେଉଁ ଦେଖାଯାଇଛି ଏଠି, ଓ ଗୋଷାଣୀ ମୂର୍ତ୍ତିକୁ ଛାଡ଼ି ବା ଦୁର୍ଗା ମୂର୍ତ୍ତିଙ୍କୁ ଛାଡ଼ି ଅନ୍ୟାନ୍ୟ ଯେଉଁ ମୂର୍ତ୍ତି ପୂଜାର ଏଠି ଯେଉଁ ପରମ୍ପରା ରହିଛି, ନିଶ୍ଚିତ ଭାବରେ ଆଜି ମେଲାଣିର ଦିନ ଏବଂ ମେଲାଣି ଦିଆଯାଉଛି, ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛନ୍ତି ଦେବୀଘାଟକୁ, ଏବଂ ମହାଦୀପ ଯେହେତୁ ଉଠିସାରିଛି ନିୟମ ଅନୁଯାୟୀ, ବିଧି ଅନୁଯାୟୀ, ପରମ୍ପରା ଅନୁଯାୟୀ ମହାଦୀପ ପରେ ଇଏ ମେଲାଣିର ଉତ୍ସବ ବା ମେଲାଣିର କାର୍ଯ୍ୟକ୍ରମ ଜାରି ରହିଛି। ପୁରୀ ସିଂହଦ୍ୱାରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।